ବାଇକରେ ଗୋଟେ ହେଭି ମାରିଲେଥାନ୍ତା, ପୁରା କଷିଆ ମାରିଲେଥାନ୍ତା। ଯଦି ମୋ ବାପା ମୋତେ ଗୋଟେ ବୁଲେଟ୍ ଫଟାଫଟ କିଣିକି ଦେଇଥାନ୍ତେ, ବାପା ତ ଦେଉନାହାନ୍ତି, ମୋ ବାଇକରେ ତ ମାଣ୍ଡୁ ନାହିଁ, ଆଉ କାହା କ'ଣ କହିମି। ନମସ୍କାର, ମୁଁ ବିଶାଲ ଆପଣଙ୍କୁ ସ୍ୱାଗତ କରୁଛି ବିଶାଲ ଜାଜପୁରିଆ ଚ୍ୟାନେଲକୁ। ଗାଇସ୍, ବହୁତ ଦିନ ହେଲା ରୋଷ୍ଟିଂ ଭିଡ଼ିଓ କିଛି ଆସିନି, ତ ମୋ ସାଙ୍ଗମାନଙ୍କ କହିଲେ ରୋଷ୍ଟିଂ କର, କେତେ ଗୋଟେ କଲ୍ ପ୍ରାଙ୍କ ପକେଇ ଉଭାଳକୁ ଲୋକ ଆଉ ଦେଖୁନାହାନ୍ତି, ତେଣୁକରି ଆଜି ଗୋଟେ ରୋଷ୍ଟିଂ ଭିଡ଼ିଓ ହେବ। ତ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ହଁ, ତା ପୂର୍ବରୁ ଯେଉଁମାନେ ମୋତେ ଇନଷ୍ଟାରେ ଟିକେ ଫଲୋ କରିନ, ଏଇପଟେ ମୁଁ ଆଇଡ଼ିଟା ଆସୁଛି, ଟିକେ ଯାଇ ଟିକେ ଫଲୋ କରିଦେବ, କଲେ କରିବ ନହେଲେ ନାହିଁ ଆଉ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଇଣ୍ଡିଆର ଆଉ ଏକ ଭଲ ଆଉ ପପୁଲାର ଆପ୍ଲିକେସନ୍ ବିଷୟରେ ସେୟାର କରିବି, ଯାହାର ନାଁ ହେଉଛି ଟାକ୍ସଲ। ଯଦି ଆପଣମାନଙ୍କର ଆଇକ୍ୟୁ ଲେବୁଲ୍ ଆଉ ପ୍ରେଡିକ୍ସନ୍ ସ୍କିଲ୍ ବହୁତ ଭଲ ଥିବ, ତାହେଲେ ଏଇ ଆପ୍ଲିକେସନ୍ ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଏଇ ଆପ୍ଲିକେସନ୍ରେ ଏକ ଗୁଣ ନୁହଁ, ଦୁଇ ଗୁଣ ନୁହଁ, ତିନି ଗୁଣ ନୁହଁ, ସିଧା ପୁରା 9 ଗୁଣ ଆପଣ ପଇସା ଫେରିକି ପାଇପାରିବେ। ବଢ଼ିଆ ଆପଣ, ଏବେ ମୁଁ ଆପଣମାନଙ୍କୁ ଜିତିବାର ଷ୍ଟ୍ରାଟେଜି ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି ଆପଣ ଏଇ ଆପ୍ରେ ଖେଳିକି ଜିତି ପାରିବେ। ଖେଳିବା ପୂର୍ବରୁ ଆପଣ ୱିନିଂ ଲିଷ୍ଟ ଚେକ୍ କରନ୍ତୁ, ଲାଷ୍ଟର ଯେଉଁ 2-3 ନମ୍ବର ଅଛି ତା ସହିତ ଆଉ ଗୋଟେ ନୁହଁ, 2-3 ଖଣ୍ଡ ନମ୍ବର ଯୋଡ଼ିକି ପଇସା ଇନଭେଷ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଲଗେଇଥିବା ଯେତିକି ପଇସା ସବୁ ରିକଭର ପାଇପାରିବେ, ପ୍ଲସ୍ ଏକ୍ସଟ୍ରା ଏବଂ ଆଡିସନାଲ ପଇସା ବି ଜିତିପାରିବେ। ହେଲା ନା ବଢ଼ିଆ ଆପ୍? ଏଇ ଆପ୍କୁ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ, ସେଥିରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଲିଙ୍କକୁ ଟ୍ୟାପ୍ କରିକି ଡାଉନଲୋଡ଼ କରନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରନ୍ତୁ। ଆଗ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଇମାନଦାର ହିସାବରେ ତୁ ଭାବିବୁ, ଶଳା ଇଏ ଗୋଟେ ହେଭି ମାଲ୍ଟେ ହେଇଛି, ପୁରା କଷିଆ ମାଲ୍ଟେ, ଗୋରି ମାଲ୍ଟେ ହେଇକି ବି ଏ ପିତା କାଳିଆଟାକୁ କ'ଣ ପାଇଁ ଏମିତି ନୁଙ୍ଗୁର ହେଉଛି? ମୁଁ ବାଳ ଏଇ ଗୋଟେ କଥା ବୁଝିପାରୁନି। ଏବେ ହେଇ ଭାଗ ବୁଝିପାରୁଛ ନା ମୁଁ କ'ଣ କହୁଛି? ପିତା କାଳିଆ ମାନେ କ'ଣ କହିଲୁ? ହଇ କ'ଣ କହନି ମାନେ? ୱେଷ୍ଟଇଣ୍ଡିଜ ଆଣ ଲେକ୍ଲେସନ୍ ସ୍କୁରୁଆ ବାଣ୍ଡ ସିଙ୍ଗ ଚାଙ୍ଗ ପୁଙ୍ଗୁରୀ ବାଙ୍ଗା, ସମଝରେ ସମଝରେ ରୁକ ଜରା ସବର କରୋ। କି ମାଲ ବେ ବାଘ, ଯଦି ମୋ ସାମ୍ନାକୁ କେବେ ଆସିବୁ ନାନି ବିଶ୍ୱାସ କରି ତତେ ପୁରା କୁଣ୍ଡେଇ ପକେଇବି, କୁଣ୍ଡେଇ ପକେଇକି ଲେକ୍ଲେସନ୍ ସ୍କୁରୁଆ ବା କରିକି ପୁରା କାମୁଡ଼ି କୁମୁଡ଼ା ଦେଇ। ସରି ସରି, ଭିଡ଼ିଓ ଚାଲିଛି, ଆଉ କହିବା ମାରିବିଛି। ବିଶ୍ୱାସ କର ପବ୍ଲିକ, ଯେ ମାଲ୍ଟା ହେଇଛି ପୁରା କଷିଆ ମାଲ୍ଟା, ପୁରା ଅରୁଆ ଚାଉଳ ଦୁବଲ ତୁ ଶାଳି, ମୋ ଭାଗ୍ୟରେ ଆସେ ଥରେ ପୁରା ଜନ୍ନତ ଦେଖେଇଦେମି। କୁଣ୍ଡି ଲଗାଲ ସେଇଆ ତୁମ କେମେ ଜନ୍ନତ ଦେଖା ଦି। ବହୁତ ଦୁଃଖ ଲାଗେ ସେତେବେଳେ, ଯେତେବେଳେ ମୋଠୁ କମ୍ ଏଜ୍ର ବକଡ଼ ବକଡ଼ ଛୁଆ ପୁରା ହେଭି ହେଭି ଆଣ୍ଡ ପୁରା କଷି କଷି ଆଣ୍ଡ ଲେଖିଲେ ସ୍କୁରୁ ହବ ମାଲ ଧରି ପଥର ବସେଇକି ପାର୍କରେ ନହେଲେ କେଉଁ ଗଛ ମିଳେ ନହେଲେ କେଉଁ ବୁଦା ମିଳେ ଚାଲିଥିବ, କାହାକୁ କ'ଣ କହିପାରିବା? ଏ ଦୁଃଖ ସାରା କାହିଁ କଥା ମୁଁ ନେଇଗରେ ପ୍ରଭୁ କର ଆପଣଙ୍କୁ ଏକ ବୋତଲ ପଡ଼ିଥିଲୁ ହ୍ୟାଲୋ। ହେ ମାଇକିନା, ତୋ ଜୀବନରେ ତୁ କେବେ ଖୁସିରେ ରହିପାରିବୁନି, ପଚାରୁନୁ କେମିତି? ଆମ ଯେତିକି ସିଙ୍ଗିଲ ପିଲା ଅଛନ୍ତି ତାଙ୍କ ମନ ତୁ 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 ଶାଳି ପୁରା ଲୁଣ କରିଦେଉଛୁ, ତାଙ୍କ ଲୁହ ସବୁ ତୋ ଆଖିରେ ପଡ଼ିବ, ଟେନସନ୍ ନେ, ତୋ ଉପରେ ସେ କାଳିଆ ବୁହା ଉପରେ ପଡ଼ିବ, ଦୁଇ ଜଣଙ୍କ ଉପରେ ପଡ଼ିବ। ତମର ଯେତେବେଳେ ଚାଲିଥିବ ସେଇଟା ବିଶ୍ୱାସ କର, ତାର 1 ମିନିଟ୍ 29 ସେକେଣ୍ଡରୁ 1 ମିନିଟ୍ 30 ସେକେଣ୍ଡ ପର୍ଯ୍ୟନ୍ତ ଯିବନି, ସମଝରେ ସମଝରେ। ତାପରେ ତୁ ତାପରେ କହିବୁ ଛି ତମକୁ ବାହା ହେଇକି ମୋ ଜୀବନରେ ମୁଁ ସବୁବେଳେ ଭୁଲ କରିଦେନି, ତମଠାରୁ ଯଦି ମୁଁ ବିଶାଲକୁ ବାହା ହେଇଥାନ୍ତି ବହୁତ ଖୁସି ଦେଇଥାନ୍ତା ସିଏ। ତୋ
ଗୋଟଲ ପଡୁଥିଲୁ ଆମକୁ ଟିକେ ଚାନ୍ସ ଦେ ସେ କାଳିଆ ଘର ତ ଇଚ୍ଛା ନାହିଁ ତାକୁ କ'ଣ ପାଇଁ କୁଣ୍ଡେଇ କୁଣ୍ଡେଇ ଦେଇ ଚାକିରି ଦେଉଛି କହନି ଶୁଣା ଆମର ମନ ଅଛି ଆମ ମନକୁ ବାଳକୁ କିଏ ପଚାରେ କୁହ ଦେଖିବା ମୋତେ ଏଗୁଡ଼ା ସବୁ ଭଲ ଲାଗେନି ବାଗ ବନ୍ଦ କରେ ପଳେଇବା ଭଲି ମ୍ୟାଚ୍ ଦେଖିବା ସବାଗ ଲୋକ ଦେଖନ୍ତୁ ସେ ଜାଣନ୍ତୁ ମୋ ମନରେ କେତେ ଦୁଃଖ ଅଛି ହେ ପ୍ରଭୁ ମେଥ ପ୍ଲସ୍ ଲଗେଇ କାନ୍ଦୁଛି ଗୋଟେ ମାଣ୍ଡୁ ଦିଅ ହଉ ଗୋଟେ ପଡ଼ୁଛି ମୋତେ ଗୋଟେ ମାଣ୍ଡୁ ଦିଅ ମୋ ସାଙ୍ଗମାନେ ଚିଡ଼େଇ ଚିଡ଼େଇ ମୁଁ ଆଉ ମନ ରଖୁନାହାନ୍ତି ହେ ପ୍ରଭୁ ଦେଖା ଦେ ଗୋଟେ ମାଣ୍ଡୁ ଦିଅ ଆଖି ପଡ଼ିଲା ସାଇକ୍ ଦାଟ୍ସ ଦ ରଙ୍ଗ ନମ୍ବର ନୋ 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 ଶଳା ଏତେ ଭଡ଼ୁଆ ଭଳିଆ କାହିଁ ହେଉଛୁ ମଜା ନାଗିଲାଣି ତ ଗାଣ୍ଡି ଭିତରେ ଗୋଟେ ଧମଣା ସାପ ଏତେ ପଶିଯାଇଛି ଖଳ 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 ହେଉଛି ତୁ ସେଇଦିନ ଏଇଭଳିଆ ହେଉଛୁ ଗୋଟେ କାମ କରୁନୁ ତୁ ଗୋଟେ ଦେଖି ଗଳେଇ ଗଳା ଦେଉନୁ ଭାରି ବଢ଼ିଆ ଲାଗିବ ତୁ କାହିଁକି ସେ ମାଲଟା ବସରେ ଗୋଡ଼ଉଛୁ ସେ ମାଲଟା ଆମେ ନେଇଯାଉଛୁ ତୁ ଗୋଟେ କାମ କର କେଉଁ ଗୋଟେ ଗାତ ଭାତ ଦେଖି ଭାରି ବଢ଼ିଆ ଲାଗେ ବିଶ୍ୱାସ କର ପୁରା ସ୍ୱର୍ଗ ସୁଖ ଯେବେ ପର ହୁଏ କେମିତିକା ଦୁଃଖ ଦିଏ ତୁ ବୁଝି ଯାଲୋ ମୁଁ କୁଆରା ରହିଗଲି ତୁ ଶାଳୀଟା ବିଧବା ହେଇଯା ମୋ ମାଣ୍ଡୁ ଯଦି ମୋ ପାଖରେ ଏବେ ଥାଆନ୍ତା ନା ମୋର ଗୋଟେ କଷି ମାଲଟେ ଥିଲା ମୋ ଭାଗ୍ୟରେ କାଶ ଯଦି ସେ ଏବେ ମୋ ପାଖରେ ଥାଆନ୍ତା ମୋ ସାଙ୍ଗମାନେ ମୋତେ ମାଣ୍ଡୁହୀନ ପୁରୁଷ କହିନଥାନ୍ତେ ସତ କଥା ତମେ କ'ଣ ଗୋଟେ ଭାଙ୍ଗସାର କର ଯେତିକି ଝିଅମାନେ ମୋ ଭିଡ଼ିଓ ଦେଖୁଛ ଦୟାକରି ମୋତେ ଯେଉଁମାନେ ଭାଇ ଡାକୁଛ ତାଙ୍କୁ ଛାଡ଼ିଦିଅ ହେଲା ଆଉ ଯେଉଁମାନେ ସେଇଆ ତଣ୍ଟି ପଡ଼ିଯାଇଛି ଲୋକ କହିବେ ପଳା ଚିତିଏ ନା ଯେଉଁଟା ମାରିବିରେ ଫାଟିଦେବ କ'ଣ ଟିକେ କର ତମ ଗୋଟେଲ ପଡ଼ିଛି କେତେ ଦିନ ଆଉ ସିଙ୍ଗିଲ୍ ରହିମି ଇନଷ୍ଟା ଟିକେ ମେସେଜ୍ କର ଲଭି ଫବି ଟିକେ ଜାନୁ ଫାନୁ ଧନ ସୁନା ହଗର ମୋତେ ଟିକେ କୁହ ଏ ଖୁସି ଲାଗେ ସେତେବେଳେ ସମଝିଲ ଆଉ ଯଦି ଟିକେ ବି ଭିଡ଼ିଓଟା ଭିଡ଼ିଓଟା ଆପଣଙ୍କୁ ଟିକେ ଭଲ ଲାଗିଦିଅ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ନହେଲେ ସେମିତି ଛାଡ଼ିଦେବ ବାସିବେଳାରେ ପଚାରିବନି ଆଉ ସମସ୍ତେ ଭଲ ରୁହନ୍ତୁ ଖୁସିରେ ରୁହନ୍ତୁ ଜୟ ଜଗନ୍ନାଥ ମଜା ହେବେ